ବର୍ତ୍ତମାନର ବଡ଼ ଖବର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେଭଳି 17 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେହିପରି 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 21 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାହିଁକି ନା ରାଜ୍ୟରୁ ଏପର୍ଯ୍ୟନ୍ତ ମୌସୁମୀ ଅପସରଣ କରିନାହିଁ। ହେଲେ ବର୍ଷା ଲାଗି ରହିଥିବାରୁ ମୌସୁମୀ କେବେ ଫେରିବ ସେ ନେଇ ଆକଳନ ହୋଇପାରିନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପୂର୍ବରୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି, କାହିଁକି ନା କୃଷକଙ୍କ ଖାତାରେ ପଠିଆ ଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ମିଳିବାକୁ ଯାଉଛି, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ। ସେହିପରି ପ୍ରଧାନମନ୍ତ୍ରୀ 2 ଦିବସୀୟ ରାଷ୍ଟ୍ରୀୟ ଏଗ୍ରି ଷ୍ଟାର୍ଟଅପ୍ କନ୍ଭେ ଓ କୃଷି ସମ୍ମିଳନୀ ଉଦ୍ଘାଟନ କରିବା ପରେ ଦେଶର କୃଷକମାନଙ୍କୁ ସମ୍ବୋଧିତ କରିବେ, କାହିଁକି ନା ସମ୍ମିଳନୀକୁ ସାରା ଦେଶରେ ଉନ୍ନତ କରିବା ପାଇଁ କୃଷକମାନଙ୍କୁ ଆମନ୍ତ୍ରଣ କରାଯାଇଛି। ସେହିପରି ଦୀପାବଳି ପୂର୍ବରୁ କୃଷକମାନଙ୍କୁ ପିଏମ୍ କିଷାନ ନିଧିର 2,000 ଟଙ୍କା 12ତମ କିସ୍ତି ମିଳିବ। ସେହିପରି ଏଥିରେ ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାରେ 20,000 ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ଜଣାଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାରେ ଦେଶର 11.30 କୋଟି କୃଷକଙ୍କୁ 11ତମ କିସ୍ତି 2.10 ଲକ୍ଷ କୋଟି ଟଙ୍କା ଦେଇସାରିଲେଣି। ସେହିପରି ଏଥର କିସ୍ତି ଦେବା ପୂର୍ବରୁ କୃଷି ମନ୍ତ୍ରାଳୟ ସବୁ ରାଜ୍ୟକୁ କୃଷକଙ୍କ ସମ୍ପର୍କରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ସେହିପରି ଯାହାର ବ୍ୟାଙ୍କ ଖାତା, ଆଧାର ନମ୍ବର, ଜମିର ରେକର୍ଡ ଆଦି ନିର୍ଦ୍ଧାରିତ ମାନ ପୂରଣ ହୋଇନଥିବ ସେମାନଙ୍କର କିସ୍ତି ବନ୍ଦ କରିଦିଆଯିବ ବୋଲି ଜଣାପଡ଼ିଛି।